ଭଦ୍ରକ ପ୍ରଶାସନ ବିରୋଧରେ ଜିଲ୍ଲା କାର୍ଯ୍ୟାଳୟ ଘେରାଉ କରିବ ହିନ୍ଦୁ ସ୍ୱାଭିମାନ ମଞ୍ଚ। ଏନେଇ ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ଚେତାବନୀ ଦିଆଯାଇଛି। ଭଦ୍ରକ ଜିଲ୍ଲାରେ ଦିନକୁ ଦିନ ହିନ୍ଦୁମାନଙ୍କ ଉପରେ ଆକ୍ରମଣ ବଢ଼ି ଚାଲିଥିବା ବେଳେ ଉଭୟ ପୋଲିସ ପ୍ରଶାସନ ମଧ୍ୟ ଚୁପ୍ ରହୁଛି। ପ୍ରଶାସନର ଏପରି କାର୍ଯ୍ୟକୁ ତୀବ୍ର ବିରୋଧ କରିଛନ୍ତି ହିନ୍ଦୁ ସ୍ୱାଭିମାନ ମଞ୍ଚ। ଏହି ଉପଲକ୍ଷେ ଗାନ୍ଧୀ ପଡ଼ିଆଠାରେ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଥିଲା। ଏଥିରେ ମଞ୍ଚର ସଭାପତି ବିଭୁଚନ୍ଦନ ଜେନା, ମାନସ ମହାନ୍ତି, ସ୍ୱାଧୀନ ସୁନ୍ଦର ଦାସ ଓ ମଧୁସ୍ମିତା ମହାନ୍ତି ପ୍ରମୁଖ ଯୋଗଦେଇ ଆଗାମୀ 12 ତାରିଖ ଦିନ ପ୍ରଶାସନର ନିରବତାକୁ ବିରୋଧ କରି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ଘେରାଉ କରାଯିବ ବୋଲି ଚେତାବନୀ ଦେଇଛନ୍ତି। ଏହି ଘେରାଉ କାର୍ଯ୍ୟକ୍ରମରେ ଜିଲ୍ଲାର ବିଭିନ୍ନ ସ୍ଥାନରୁ ଶହ ଶହ ସଂଖ୍ୟାରେ ବିଭିନ୍ନ ସାମାଜିକ ସଂଗଠନ ଓ ହିନ୍ଦୁ ସମାଜର ଲୋକମାନେ ଯୋଗଦାନ କରିବେ ବୋଲି କହିଛନ୍ତି। ବିଗତ 2 ମାସ ଭିତରେ ଭଦ୍ରକ ଜିଲ୍ଲାର 5 ସ୍ଥାନରେ ହିନ୍ଦୁମାନଙ୍କ ଉପରେ ଆକ୍ରମଣ କରାଯାଇଥିବା ବେଳେ ପୋଲିସ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁନାହିଁ, ଅଥଚ ହିନ୍ଦୁ ଲୋକମାନଙ୍କ ମାମଲାର ସମାଧାନ କରିବା ପାଇଁ ବାଧ୍ୟ କରାଯାଉଛି। ଏଥିରେ ଅତିଷ୍ଠ ହୋଇପଡ଼ିଲେଣି ହିନ୍ଦୁ ସମାଜ। ତେବେ ଏ ସମ୍ପର୍କରେ ହିନ୍ଦୁ ସ୍ୱାଭିମାନ ମଞ୍ଚ ଜିଲ୍ଲାପାଳ ଓ ଏସ୍ପିଙ୍କୁ ଭେଟି ବିଭିନ୍ନ ସମୟରେ ଦାବିପତ୍ର ଦେଉଥିଲେ ମଧ୍ୟ ସେମାନେ ନିରବତା ଅବଲମ୍ବନ କରୁଛନ୍ତି। ତେଣୁ ପ୍ରଶାସନକୁ ଚେତାଇବା ସହିତ ହିନ୍ଦୁଙ୍କ ସୁରକ୍ଷା ପାଇଁ ଏହି ପ୍ରତିବାଦ ଓ ଘେରାଉ କରାଯିବ ବୋଲି ଏହି ସାମ୍ବାଦିକ ସମ୍ମିଳନୀରେ କୁହାଯାଇଛି। ଯେଉଁ ପ୍ରକାରର ହିନ୍ଦୁ ସମାଜକୁ ମାନେ ପୁରା ବିତାଡ଼ିତ କରିବା ପାଇଁ ବି ପ୍ରସ୍ତୁତ ହେଉଛନ୍ତି, ଏ ମାନସିକ ପ୍ରସ୍ତୁତ କରୁଛନ୍ତି, ମା ମାନଙ୍କୁ ବି ନିର୍ଦ୍ଧୟ ଭାବରେ ମାରୁଛନ୍ତି। ଗୋଟେ ଅବିବାହିତ ଝିଅଠାରୁ ମୋବାଇଲ ଛଡ଼େଇ ନେଇ ତା ଡାଟା ଫର୍ମାଟିଂ କରି ତାର ବ୍ୟକ୍ତିଗତ କୌଣସି ଡାଟା ଥାଇପାରେ, ତାକୁ ବି ଯେତେବେଳେ ପୋଲିସ ପ୍ରଶାସନ ଘଣ୍ଟ ଘୋଡ଼ଉଛି ଏବଂ ଅଭିଯୁକ୍ତ ଲୋକମାନଙ୍କ ଘଣ୍ଟ ଘୋଡ଼ଉଛି, ସେ ପ୍ରଶାସନକୁ ଚେତେଇବା ପାଇଁ ଆମେ ଆରମ୍ଭ କରିଛୁ ଏ ପ୍ରୟାସ। ଏବଂ ଆଜି ବାଂଲାଦେଶୀ ରୋହିଙ୍ଗିଆରୁ ଯେଉଁ ପଳାୟନପନ୍ଥୀ ଲୋକମାନେ ଆସି ଏଠି ପଶିଯାଇଛନ୍ତି ଭଦ୍ରକ ସହରରେ, ଦିନକୁ ଦିନ ଅରାଜକତା ଘଟାଉଛନ୍ତି ଏବଂ ଏଠୁ ପୁଣି ଅରାଜକତା କରି ନିଜ ରାଜ୍ୟକୁ ପଳାଇ ଯାଉଛନ୍ତି, ସେ ତତ୍ତ୍ୱକୁ ପ୍ରଶାସନ ତତ୍ପର ହେବା ଦରକାର। ବିଗତ ଦିନରେ ପାର୍ଲିଆମେଣ୍ଟରେ ମଧ୍ୟ ଏ ଭଦ୍ରକର କ୍ୱେଶ୍ଚେନ୍ ଉଠିଥିଲା ମାନ୍ୟବର ସାଂସଦଙ୍କ ଦ୍ୱାରା, କିନ୍ତୁ ଆଜି ତାର କୌଣସି ପ୍ରତିଫଳନ ଦେଖିବାକୁ ମିଳୁନାହିଁ। ଭଦ୍ରକରୁ ପୁନିଲ କୁମାର ସାମନ୍ତଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ।